ଆଜି ହେଉଛି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଏବଂ ଏହି ପରିପ୍ରେକ୍ଷୀରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଆଜି ବରଗଡ଼ ଜିଲ୍ଲା ପାଣିମରା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ଯେହେତୁ କୋଭିଡ଼ କଟକଣା ଲାଗି ରହିଛି, ରାମନାଥ କୋବିନ୍ଦଙ୍କ ଯେଉଁ ରାଷ୍ଟ୍ରପତି ସମ୍ବର୍ଦ୍ଧନା ଦେବା କଥା ଆଜି ନିଜେ ଉପଜିଲ୍ଲାପାଳ ଆସି ଏଠି ଦେଇଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ପରିବାରବର୍ଗ ଆମ ସହିତ ଅଛନ୍ତି। ମୁଁ ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି, ଯେଉଁ ଅଛନ୍ତି ଜିତେନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ ପରିବାରବର୍ଗ ମଧ୍ୟ ଅଛନ୍ତି। ଏବେ କିଛି ସମୟ ପୂର୍ବରୁ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି, ଯେହେତୁ ସେ କିଛି ଟିକିଏ ଶୁଣିପାରୁନାହାନ୍ତି। ଯେହେତୁ ବୟସ ଅଧିକ ହୋଇଗଲାଣି, 102 ବର୍ଷ ହୋଇଗଲାଣି, ତ ଆମେ ସିଧାସଳଖ ତାଙ୍କ ପରିବାରବର୍ଗଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେହେତୁ ଆଜି ନିଜେ ସମ୍ବର୍ଦ୍ଧନା ଦିଆଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ତରଫରୁ? ତାଙ୍କର ଜୀବନ ଭିତରେ ଦୁଇଥର ଏଇଟା ରାଷ୍ଟ୍ରପତି ସମ୍ମାନରେ ସମ୍ବର୍ଦ୍ଧିତ ହେଲେ ମୋର ଅଜା ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ। 2009 ଆମେ ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରେ ସମ୍ବର୍ଦ୍ଧିତ ହୋଇଥିଲି, ସେତିକିବେଳେ ପ୍ରତିଭା ସିଂ ପାଟିଲ ରାଷ୍ଟ୍ରପତି ଥିଲେ। ଆଉ ଇହାଦେ ଫେର 2021 ଫେର ଥରେ ରାଷ୍ଟ୍ରପତିଙ୍କର ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍। କୋଭିଡ଼ କଟକଣା ତାର ସାଙ୍ଗେ ଅତ୍ୟଧିକ ବୟସ ବି ହେଲାନ, ତାହାକୁ 102 ବର୍ଷ ହେଲାନ। ସେଥିର୍ଲାଗି ବୋଲିକିରି ପ୍ରଶାସନ ଘରକେ ଆସିକିରି ତାହାକୁ ସମ୍ବର୍ଦ୍ଧିତ କରିଛନ୍। ଆମର ଏଡିଏମ୍ ମଧ୍ୟ ଆସିକିରି ତାହାକୁ ଆଜିକା ରାଷ୍ଟ୍ରପତି ସମ୍ମାନରେ ସମ୍ବର୍ଦ୍ଧିତ କରିଛନ୍। ନିଶ୍ଚିତ ରୂପେ ଏଇ ଘଟଣାଟା ଆମର ପରିବାରର ଲାଗି, ଆମର ଗାଁର ଲାଗି, ଆମର ଅଞ୍ଚଳର ଲାଗି ବହୁତ ବଡ଼ ଗୋଟିଏ ଗୌରବର କଥା। ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମ ହୋଇଛୁଁ ଆମେ, ଏଇଟା ନିଶ୍ଚିତ ରୂପେ ଆମର ଲାଗି ଗୋଟେ ବହୁତ ଖୁସି ସାଙ୍ଗେ ସାଙ୍ଗେ ବହୁତ ଗର୍ବ ଅନୁଭବ କରୁଛୁ ଆମେ। ନିଶ୍ଚିତ ରୂପେ ବହୁତ ଗର୍ବିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ତାଙ୍କ ସ୍ୱାଧୀନତା ସଂଗ୍ରାମ ଆପଣ କିପରି ଲାଗୁଥିଲା ସେ ସମୟରେ, ସେ ଅବସ୍ଥା ଯେଉଁ ଥିଲା, ଆଜି ଆପଣ କେମିତି ଲାଗୁଛି? ଆପଣ କହିଲେ ଯେ ମୁଁ ଆଉ ଆପଣ କାଣା କହିବେ, ଯେହେତୁ ଆପଣ ଏନୁ ଅଛନ୍, ଏବେ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି, କାଣା କହିବେ? ଆଜି ରାଷ୍ଟ୍ରପତି ପୁରସ୍କାର ଦିଆହେଇଛେ ମୋର ଅଜା ଶ୍ୱଶୁରକେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ବି ଲାଗୁଛେ। ଏତେ ବଡ଼ ସମ୍ମାନଟେ ଦେବାଟା ସ୍ୱାଧୀନତା ସଂଗ୍ରାମୀଙ୍କୁ ବହୁତ ଗୌରବର କଥା, ବହୁତ ଖୁସି ଲାଗୁଛେ। ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନଙ୍କ ତାଙ୍କର ମୁଇଁ ନେଦବହ କହୁଥିଲି। ଆଜି ରାଷ୍ଟ୍ରୀୟ ପୁରସ୍କାର ପାଇବାର ଲାଗି ଆମକୁ ବହୁତ ଖୁସି ଲାଗୁଛି। ନିଶ୍ଚିତ ରୂପେ ଆମେ ତାଙ୍କ ପରିବାରର ଆଉ କିଛି ସଦସ୍ୟ ଅଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କାଁ କହିବେ, ଆପଣଙ୍କୁ କେନ୍ତା ଖୁସି ଲାଗୁଛି? ଆପଣ ତାଙ୍କ ବୟସ ଦେଖୁଛନ୍ତି କି ତାଙ୍କ ସଂଗ୍ରାମର ବିଷୟରେ ଶୁଣିଛନ୍ତି ଏତେ, ତ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି କି ତାଙ୍କ ନାତେ ଶୁଣିପାରୁଥିଲେ, ଯେଉଁଭଳି ବହୁତ ଖୁସିରେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କାଁ କହିବେ, ଆଜି ଯେହେତୁ ସ୍ୱାଧୀନତା ସଂଗ୍ରାମୀ ତାଙ୍କୁ ଆଜି ପୁଣି ଥରେ ରାଷ୍ଟ୍ରପତି ସମ୍ବର୍ଦ୍ଧନା ଦେଇଛନ୍ତି, କେତେ ଖୁସି ଲାଗୁଛି? ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଓଡ଼ିଶା ପ୍ରଶାସନିକ ଜରିଆରେ ମୋର କାକା ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରଧାନଙ୍କୁ ସମ୍ମାନିତ କରିଥିବାରୁ ଆମର ପରିବାର ସହିତ ଗ୍ରାମ ତଥା ଏହି ଅଞ୍ଚଳର ଲୋକଙ୍କ ସମସ୍ତେ ଆମେ ବହୁତ ଗର୍ବିତ ଅଛୁ। ଏଥିପାଇଁ ଆମେ ସମସ୍ତେ ଋଣୀ ଅଛୁ। କ'ଣ କହିବେ, କେନ୍ତା ଖୁସି ଲାଗୁଛି ଆଜି ଆପଣଙ୍କର ଆଖିରୁ ପାଣି ବାହାରି ଯାଉଛେ, ଆଜି ସମ୍ବର୍ଦ୍ଧନା ଯେନ୍ ଦିଆହେଇଛେ ରାଷ୍ଟ୍ରପତିକେ ନେଇକରି, ଏତେ ଖୁସି ଅଛନ୍, ଆପଣ ଆଖିର ପାଣି ଝଡ଼ି ଯାଉଛି? ହଁ, ମୋର ଶ୍ୱଶୁର ସ୍ୱାଧୀନତା ସଂଗ୍ରାମୀ ଆଜି ସବୁ ଭଲ। ହଁ ହଁ, କେତେ ଖୁସି ଲାଗୁଛି, ଆମର ଘରେ ଆସିଲ ପାଦର ପଡ଼ିଲା ତୁମ। ହଁ, ନିଶ୍ଚିତ ରୂପେ ଆପଣମାନେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି, ସମସ୍ତ ପରିବାର ଆଜି ଖୁସି ଅଛନ୍ତି, ଏବଂ ଯେଉଁ ରାଷ୍ଟ୍ରପତି ଆଜି ପୁରସ୍କାର ଦେଇଛନ୍ତି ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ପାଣିମରାରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ମନୀଷ ଶର୍ମା, ଅର୍ଗସ୍ ନ୍ୟୁଜ୍।